ଜଙ୍ଘାର ଛକ ତାଙ୍କରି ଗାଁଠୁ ସେପଟେ ଜଙ୍ଘାର ଛକଠୁ ମୁଁ ଆସୁଥିଲି କଣାସରୁ ଆସିବା ଭିତରେ ଜଙ୍ଘାର ଛକଠି ମୋତେ ରୋକିକିରି 7-8 ଜଣ ରୋକିକିରି ଉଠେଇ ନେଲେ। ତାଙ୍କ ଗାଁକୁ ନେଲେ, ତାଙ୍କ ଘରଟେ ନେଇକି ମୋତେ ବାନ୍ଧିଲେ। 11/7/26 ତାରିଖରେ ମୁଁ ଯାଇଥିଲି କଣାସ ଯିବା ଭିତରେ ସେଠୁ ଗ୍ୟାସ୍ 2ଟା ଲୋଡ଼୍ କରିକି ଆସୁଛି। ଆସିବା ଭିତରେ ନାଗଣର 7-8 ଜଣ ଲୋକ ମୋତେ ରୋକି ମୋର ଗ୍ୟାସ୍ ବାଇକ୍ ମୋତେ ବି ଉଠେଇ ନେଲେ। ବହୁତ ମାଡ଼ ମାରିଲେ, ମାଡ଼ ମାରି ଖୁଣ୍ଟିରେ ବାନ୍ଧିଦେଲେ। କ'ଣ ପାଇଁ ମୁଁ ଯାଇଥିଲି ତା ପୂର୍ବ 8-10 ଦିନ ଆଗରୁ ମୁଁ ଯାଇଥିଲି ମଣ୍ଡିକି, ଧାନ ମଣ୍ଡିକି। ଫେରିଲା ବେଳେ ରାତି ଟିକେ ଅଧିକ ହେଇଗଲା, 11:10-15 ହେଇଗଲା। ତାଙ୍କ ଗାଁ ପଟେ ଗୋଟେ ରାସ୍ତା ଅଛି, ମୁଁ ସେପଟେ ଆସୁଥିଲି। ଆସିବା ଭିତରେ ତାଙ୍କର ମାଛ ପୋଖରୀରୁ କିଏ ନେଇଛି କ'ଣ କରିଛି ସେ କଥା ବିଷୟରେ ମୁଁ କହିପାରିବିନି। ସେ ମୋତେ ଡାଉଟ୍ କରିକି ତା ପରଦିନ ସକାଳୁ ଘରଠେଇକି ଗଲେ, ଆମ ଘରଠେଇକି ଯିବା ଭିତରେ ପଚାରିଲେ ମୋତେ। ମୁଁ କହିଲି ମୁଁ ଏ ବିଷୟରେ କିଛି କହିପାରିବିନି। ତାପରେ ଏଇ ବିଷୟରେ ମୋତେ 8-10 ଦିନ ପରେ ତାପରେ ଏଇ ଜିନିଷ କଲେ ଆଉ ତାକୁ ଇଏ କରିକି ଉଠେଇକି ନେଇ ବାନ୍ଧିକି ଜଙ୍ଘାର ଛକ ତାଙ୍କରି ଗାଁଠୁ ସେପଟେ ଜଙ୍ଘାର ଛକଠୁ ମୁଁ ଆସୁଥିଲି କଣାସରୁ ଆସିବା ଭିତରେ ଜଙ୍ଘାର ଛକଠି ମୋତେ ରୋକିକିରି 7-8 ଜଣ ରୋକିକିରି ଉଠେଇ ନେଲେ। ତାଙ୍କ ଗାଁକୁ ନେଲେ, ତାଙ୍କ ଘରଟେ ନେଇକି ମୋତେ ବାନ୍ଧିଲେ। ହଁ, ବାନ୍ଧିକିରି ମାଡ଼ ମାରି ତାପରେ କରେଣ୍ଟ ଲଗେଇବେ ବୋଲି କହିଲେ। ଭିଡ଼ିଓଟା ଉଠେଇକିରି ମୋର ଭାଇରାଲ୍ କଲେ। ତାପରେ ମୁଁ ଅବଶ୍ୟ ଜାଣିନଥିଲି, ସେଦିନ ମାଇଣ୍ଡ ମୋର ବହୁତ ଖରାପ ହେଇଗଲା ମୋ ପରିବାର ଯୋଗୁଁ। ସେଥିପାଇଁ ମୁଁ ଲାଜରେ କାହାକୁ ବି ମୁହଁ ବି ଦେଖାଇ ପାରୁନି ଆଜି। ଆଜ୍ଞା, ଥାନାରେ ଦେଇଥିଲୁ। ଥାନାରେ ଦେବା ପରେ ତା'ର କିଛି ସାକ୍ଷୀଗୋପାଳ ଥାନାରେ ସତ୍ୟବାଦୀ ଦେଇଥିଲୁ, ଏତଲା ଦେଇଥିଲୁ। ତା'ର କିଛି ଇଏ ଆସିବା ଆକ୍ସନ୍ ନେଇନାହାନ୍ତି। ଏବେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ବର୍ତ୍ତମାନ ସେଇଟାକୁ ଆମେ ନ୍ୟାୟ ଚାହୁଁଛୁ। ମୋର ସମ୍ମାନ ଆସିବା ଦରକାର, ମୋ ପରିବାରର ସମ୍ମାନ ପାଇବା ଦରକାର। ଆଜ୍ଞା, ହଁ, ମୋତେ ନେଇକିରି ବାନ୍ଧିକିରି ମାଡ଼ ମାରି ତାପରେ କରେଣ୍ଟ ଲଗେଇବେ ବୋଲି କହିଲେ। ସେ ଭିଡ଼ିଓ ବି ଆମ ପାଖରେ ଅଛି। ଆଜ୍ଞା, ଭିଡ଼ିଓ ବି ଦିଆହେଇଛି ପୋଲିସକୁ। ସେଇଟା ତ ମୁଁ କହିପାରିବିନି ଆଜ୍ଞା, ଏତେ ମୋର ଆମେ ନ୍ୟାୟ ଚାହୁଁଛୁ। ଆମର ସମ୍ମାନ ପାଇବା ଦରକାର। ଆମେ ସମ୍ମାନ ହିଁ ପାଇବୁ। ସେଇଟା ତ ଆଇନ କରିବ ଯାହା କାର୍ଯ୍ୟାନୁଷ୍ଠାନ। ଆଜ୍ଞା, ଆମେ ଆଇନର ଆଶ୍ରୟ ଚାହୁଁଛୁ। ନାଇଁ, ସେମିତି କିଛି କଲେ ଆମେ ଯାହା କରିବୁ। ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ।